नमस्कार प्राइम ओडिशा को स्वागत करछु मिलनीमा प्रथम नजर पकेबा हेडलाइंस उपरे आसुछि बात्या अंडामान सागर रे सृष्टि हेला घूर्णीबळ 6 तारिख बेळकु लघुचाप क्षेत्र सृष्टि हेबा संभावना विभिन्न एजेंसी रो आकलन अनुसारे ओडिशा उपकूल रे लैंडफॉल आशंका बात्या पूर्वरु बजारे महंगा माडा कोपेहागन रे प्रवासी ओडियांकु प्रधानमंत्री जय जगन्नाथ जर्मनी रु डेनमार्क और शेषे फ्रांस अंतिम दिन में नर्डिक सम्मेलन में जोगदेले मोदी फोकस रे अर्थनीति जलवायु परिवर्तन और रिन्यूएबल एनर्जी कांग्रेस नेता दिल्ली डाकरार हलचल भितर दल भितर पुणी घमासान सुरों पर आउ जड़े नेता मुह खोली कहते बीजेडी चाहूँ दुर्बल पीसीसी सभापति सुरों पर कंपन कले अशोक सामल झरिका विधायक प्रकाश माझी को किए दे सुरक्षा थाना रे एफआईआर परे काहे की एतला दायर करनी खंडगिरी थाना पुलिस आईन ता बाटरे जीवा कथा कहतुवा सरकार रे आईन केऊ बाटरे जाउची बोली विरोधी को प्रश्न ब्रजराज नगर उपनिर्वाचन पई नामांकन दाखल प्रक्रिया आरंभ सेपडे बिजेडी को घारिला ब्रजराज नगर चिंता प्रार्थी चयन बढ़ाई अड़ुआ अलका अनन्या और दीपाली भितर छकापंजा प्रार्थी चयन नहीं रणनीति प्रस्तुत करुछंती बीजेपी और कांग्रेस फोकस रे पूर्व भारत मे 5 तारिखर केन्द्र गृहमंत्री अमित शाह को दुईदिनिया पश्चिमबंगस्त 2024 लोकसभा निर्वाचन आरंभ हो रणनीति राज्य बीजेपी शीर्ष नेतृत्व विधायक कर्मी करेंगे बैठक पुरी श्रीमंदिर कोरापुट सबर श्रीक्षेत्र चलचंचल राज्य तमाम जगन्नाथ मंदिर और रथकला घोषजात्रा पर रथ निर्माण कम आरंभ दुई वर्ष कोविड कटकणा पर रथजात्रा रे सामिल होगापाई भक्तों मध्य नहीं उत्साह आसुची बात्या आसानी अंडामान सागर में सृष्टि होइछि घूर्णीबळ जहां 6 तारिख बेलकु लघुचाप क्षेत्र सृष्टि हेबो या पूर्वरु विभिन्न एजेंसी आकलन अनुसार ओडिशा उपकूल में लैंडफॉल आशंका रही से पड़े बात्या पूर्वरु बजारे महंगा माड़ टमाटो तर आकाश छुआ अंडामान सागर में सृष्टि हला घूर्णीबळ 6 तारिख बेलकु लघुचाप क्षेत्र सृष्टि हेबा संभावना प्रभाव रे उपकूल जिले में प्रबल रु अति प्रबल वर्षा अंडमान सागर रे सृष्टि होइछि घूर्णीबळ 6 तारिख बेलकु दक्षिण अंडमान सागर एवं तार पार्श्ववर्ती अंचल रे एक लघुचाप क्षेत्र सृष्टि होबार संभावना रही जहाँ परवर्ती समय रे उत्तर पश्चिम दिगरे गति करबा सह परवर्ती 48 घंटा मध्य अधिक घनीभूत हो एक अवपात में परिणत होबार संभावना रही घूर्णीबळ प्रभाव में बढ़ वर्षा एवं यह पुरी ठारु 390 किलोमीटर और गोपालपुर ठारु 320 किलोमीटर दूर रही दिग परिवर्तन करी उत्तर दिग को गति करछि जहाँकि केन्द्रीभूत हो अवपात रूप नेब यार प्रभाव में गंजाम गजपति खोर्धा पुरी जगत सिंहपुर केन्द्रापड़ पवन बहब से हीपरी वर्षा जो कि स्थान में जलबंदी समस्या सृष्टि चाष प्रभावित हो आईएमडी डीजी 5 तारिख पाखु 8 तारिख पर्यंत समुद्र अशांत रहिबो पवन रेग 5 तारीख में 40-50 किलोमीटर प्रति घंटा वेस्टनेस 60 किलोमीटर प्रति घंटा रे आरंभ हो बढ़ी बढ़ी 8 तारीख सका बेलू अंचल पवन रेग 55-65 किलोमीटर प्रति घंटा और वेस्टनेस 75 किलोमीटर प्रति घंटा हो पाए आज आम सका समय गोटे घूर्णीबळ सृष्टि होती दक्षिण अंडमान सागर और तार पार्श्ववर्ती अंचल जहाँ प्रभाव में परवर्ती जो 6 तारीख रोचे से गोटे लघुचाप क्षेत्र सृष्टि होगा संभावना रही है यही जो लघुचाप क्षेत्र सृष्टि होगापर यह क्रमगत भाव उत्तर पश्चिम दिगरे गति करिवो एवं परवर्ती 48 घंटे यह घनीभूत हो गोटे अवपात बा डिप्रेशन रे परिणत हो दक्षिण पूर्व बंगोपसागर ता छड़ा पूर्व केन्द्रीय बंगोपसागर ये जो अंचल रोचे से अंचल समुद्र अशांत रहीबार संभावना रही 5 तारिख पर ठारु पवन रेग आप 40-50 किलोमीटर घंटा प्रति रहीबार संभावना रही है जहाँ परवर्ती समय 8 तारिख बेलू यह धीरे धीरे वृद्धि पाई आप 55-65 सर्वाधिक 75 किलोमीटर पर्यंत पहुँचार संभावना रही है आगामी तीन दिन पर बात्यार चित्र स्पष्ट हेबो तेबे एहा पूर्वरु सजाग रहिबाकु सबु जिलापालंकु निर्देश दिया जाइछि बात्या केउ आडुकु जिवो से नै किछि भी आकलन होइ नै किंतु राज्य सरकार संपूर्ण भाबे प्रस्तुत थिबा कहिछन्ति मुख्य शासन सचिव
ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି କେଉଁ ଡାଇରେକ୍ସନରେ ଯିବ କେଉଁ ଷ୍ଟେପ୍ କରିବ ତଥାପି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଆଲର୍ଟ କରିକି ରଖିଛୁ ଆଉ ଦୁଇ ତିନି ଦିନ ପରେ ସିଚୁଏସନ୍ କ୍ଲିୟର୍ ହେବ ଏବଂ ତାର ଡାଇରେକ୍ସନ୍ ହିସାବରେ ଜଣାପଡ଼ିବ। ବାତ୍ୟା ପୂର୍ବରୁ ବଜାରରେ ହୁ ହୁ ହୋଇ ପରିବାରର ଦର ବଢ଼ିଛି। କୃତ୍ରିମ ଅଭାବ ସୃଷ୍ଟି କରିବା ସହ ବଢ଼ିଛି ପରିବାର ଦର। ଗତ ତିନି ଚାରି ଦିନ ତଳେ ଟମାଟୋ କିଲୋ ପିଛା 25-30 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଦର ଆସି 60-80 ଟଙ୍କାରେ ପହଞ୍ଚିଲାଣି। ସପ୍ତାହକ ମଧ୍ୟରେ ଟମାଟୋ ମୂଲ୍ୟ ପ୍ରାୟ ତିନି ଗୁଣ ବୃଦ୍ଧି ପାଇଛି। ସେହିପରି ଆଳୁ ଦର ମଧ୍ୟ ବଢ଼ିଛି। ବାତ୍ୟା ଭୟରେ ଅଯଥା ଘରେ ଖାଦ୍ୟ ମହଜୁଦ ରଖିବା ନେଇ ବଜାରରୁ ସାମଗ୍ରୀ ନ କିଣିବାକୁ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏହାଦ୍ୱାରା କୃତ୍ରିମ ଅଭାବ ସୃଷ୍ଟି ହେବା ସହ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇପାରନ୍ତି ବୋଲି ସତର୍କ କରିଛନ୍ତି ମନ୍ତ୍ରୀ। ଓଡ଼ିଶାରେ ତ ଏଇ ଟାଇମ୍ରେ ଟମାଟୋ ବାହାରିନି, ଆମେ ବାହାର ଷ୍ଟେଟ୍କୁ ନିର୍ଭରଶୀଳ, ଏଣୁ ଯେଉଁଟା ଫସଲ ହୁଏ ଆମର ଛତିଶଗଡ଼ରେ, ଏ ବର୍ଷ ଛତିଶଗଡ଼ରେ ଫସଲ ନାହିଁ କି ନା ବାଙ୍ଗାଲୋରରେ ଫସଲ ହୁଏ, ବେଙ୍ଗାଲୋରରେ ଫସଲ ନାହିଁ। ବେଙ୍ଗାଲୋର 8 ଦିନ ପୂର୍ବରୁ ଟମାଟୋ ଦେଉଥିଲା, ଏବେ ସେଠି 50 ଟଙ୍କା ରେଟ୍ ହୋଇଯିବାରୁ ଆଉ ବେଙ୍ଗାଲୋରରୁ ଆସିପାରୁନି। ଏବେ ଆମେ ନାସିକରେ ନିର୍ଭରଶୀଳ, ନାସିକରୁ ଗାଡ଼ି ଆସୁଛି, ଏଣୁ ନୂଆ ମାଲ୍ ସେଠି ବାହାରୁଛି, ଏଣୁ ସେଠି ତ 40 ଟଙ୍କା ଉପରେ କିଲୋ ଅଛି, ଏଣୁ ସେଠୁ ଆଣିକି ଏଠି ଭୁବନେଶ୍ୱରରେ ବିକିଲା ବେଳକୁ ଆମ ପାଖରେ 50 ଟଙ୍କା ହେଲା ବେଳକୁ ବଜାରରେ 60-70 ଟଙ୍କା ବିକ୍ରି ହେଉଛି। କିଲୋ 60-70 ଟଙ୍କା ବର୍ତ୍ତମାନ ରେଟ୍, ତେଣୁ କିଣିବା ଟିକେ କଷ୍ଟ ହେଉଛି ଆଉ। ସେଠି ଆମଦାନୀ ବର୍ତ୍ତମାନ କମ୍ ଅଛି, ଯିଏକି ଯେଉଁଠି ଆମଦାନୀ 4-5 ଟ୍ରିପ୍ ଆସେ, ଏଠି ଗୋଟାଏ ଟ୍ରିପ୍ ଆସୁଛି। ରେଟ୍ ଯେଉଁ ଅଞ୍ଚା ଅଛି ବର୍ତ୍ତମାନ, ଯିଏ କିଲେ ନେଉଥିଲା ସିଏ ଅଧ କିଲେ ନେଉଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଘୂର୍ଣ୍ଣି ବଳୟ ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବ ପରବର୍ତ୍ତୀ ଖବରକୁ। କୋପେହାଗନରେ ପ୍ରବାସୀ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜୟ ଜଗନ୍ନାଥ ସମ୍ବୋଧନ। ଜର୍ମାନୀରୁ ଡେନମାର୍କ ଓ ଶେଷରେ ଫ୍ରାନ୍ସ, ଅନ୍ତିମ ଦିନରେ ନର୍ଡିକ୍ ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି, ଯେଉଁ ସମ୍ମିଳନୀରେ ଫୋକସରେ ଥିଲା ଅର୍ଥନୀତି, ଜଳବାୟୁ ପରିବର୍ତ୍ତନ ଓ ରିନ୍ୟୁଏବଲ୍ ଏନର୍ଜି। କୋପେନହାଗନରେ ପ୍ରବାସୀ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜୟ ଜଗନ୍ନାଥ। ଜର୍ମାନୀରୁ ଡେନମାର୍କ ଓ ଶେଷରେ ଫ୍ରାନ୍ସ, ଅନ୍ତିମ ଦିନରେ ମୋଦିଙ୍କ ୟୁରୋପ ଗସ୍ତ, ନର୍ଡିକ୍ ସମ୍ମିଳନୀରେ ଯୋଗଦେଲେ, ଫୋକସରେ ଅର୍ଥନୀତି, ଜଳବାୟୁ ପରିବର୍ତ୍ତନ ଓ ରିନ୍ୟୁଏବଲ୍ ଏନର୍ଜି। ଭେଟିବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ଙ୍କୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ଦିନିଆ ୟୁରୋପ ଗସ୍ତର ଶେଷ ଦିନ ଗତକାଲି କୋପେନହାଗନଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି ମନ ମୋହିଲେ ପ୍ରଧାନମନ୍ତ୍ରୀ। ସେଠାରେ ଅବସ୍ଥାପିତ ବିଭିନ୍ନ ରାଜ୍ୟର ପ୍ରବାସୀଙ୍କୁ ସେହି ରାଜ୍ୟର ମାତୃଭାଷାରେ ସ୍ୱାଗତ ଜଣାଇବା କ୍ରମରେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଜୟ ଜଗନ୍ନାଥ କହି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ଶୁଣି ସେଠାରେ ଉପସ୍ଥିତ ଓଡ଼ିଆମାନେ ବେଶ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ସମୁଦାୟ କି ଏସି ଶକ୍ତି ହେ जो हम सबको प्रतिपल जीवंतता का एहसास कराती है। हजारों वर्षों के कालखंड ने इन वैल्यूज को हमारे भीतर विकसित किया है। आप यहां डेनमार्क में ही देखिए, भारत के अलग अलग राज्यों से लोग यहां आए हैं, बसे हैं, कोई तेलुगु बोलता है, कोई पंजाबी, कोई बांग्ला आणि कोई मराठी आणि केटला केम छो गुजराती। तो कोई तमिल वणक्कम से शुरू करता है, तो कोई मलयाली, कोई ओडिया जय जगन्नाथ, कोई कन्नड़ा, तो कोई असमिया। भाषा कोई भी हो, लेकिन तेबे गस्तर शेष दिन रे डेनमार्क रे द्वितीय इंडो नॉर्डिक सम्मेलन रे प्रधानमंत्री जोग दैछंती।
ଡେନମାର୍କ ସମେତ ଏହି ସମ୍ମିଳନୀରେ ଫିନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନର ରାଷ୍ଟ୍ର ମୁଖ୍ୟମାନେ ଯୋଗ ଦେଇଥିଲେ। ଡେନମାର୍କର ରାଜଧାନୀ କୋପେନହାଗେନଠାରେ ଆୟୋଜିତ ହୋଇଥିବା ଏହି ବୈଠକରେ ଆର୍ଥିକ ପୁନରୁଦ୍ଧାର, ଜଳବାୟୁ ପରିବର୍ତ୍ତନ, ରିନ୍ୟୁଏବୁଲ ଏନର୍ଜି, ଡିଜିଟାଲାଇଜେସନ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏହି ଶିଖର ସମ୍ମିଳନୀର ପ୍ରଥମ ବୈଠକ 2008ରେ ସ୍ୱିଡେନଠାରେ ଅନୁଷ୍ଠିତ ହୋଇଥିଲା। India and Iceland have a lot of opportunities, and not least when it comes to the issues of climate cooperation, when it comes to geothermal energy, where we already have a cooperation which we should deepen and expand. We have possibilities in deepening the cooperation when it comes to carbon binding. We have already also a cooperation when it comes to the fisheries sector, where we can do more when it comes to innovation. And there, both India and Iceland can share with each other knowledge and capacities, really, to produce added value out of our fish. ପ୍ରଧାନମନ୍ତ୍ରୀ ମୋଦି ବୈଠକ ଶେଷ ପରେ ପ୍ୟାରିସ ପହଞ୍ଚି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିବେ। ନିକଟରେ ମାକ୍ରନ ପୁନର୍ବାର ଫ୍ରାନ୍ସର ରାଷ୍ଟ୍ରପତି ହେବା ପରେ ସେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଯାଉଛନ୍ତି। ସେମାନଙ୍କର ଏହି ସାକ୍ଷାତ ସମୟରେ ଦୁଇ ନେତା ବିଶ୍ୱସ୍ତରୀୟ ସମସ୍ୟା ଏବଂ ଦ୍ୱିପାକ୍ଷିକ ସହଯୋଗକୁ ନେଇ ଆଲୋଚନା କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଏପରି ସମୟରେ ହେଉଛି ଯେତେବେଳେ କି ରୁଷ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତିକୁ ନେଇ ୟୁରୋପ ଅନେକ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ତେବେ ଏପରି ପରିସ୍ଥିତିରେ ଭାରତ ଏହାର ୟୁରୋପୀୟ ଅଂଶୀଦାରମାନଙ୍କ ସହିତ ସହଯୋଗ ବୃଦ୍ଧି କରିବାକୁ ଚାହୁଁଛି ବୋଲି ବୈଦେଶିକ ସଚିବଙ୍କ ତରଫରୁ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଶା ପରବର୍ତ୍ତୀ ଖବରକୁ। କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରାର ହଲଚଲ ଭିତରେ, ଦଳ ଭିତରେ ପୁଣି ଘମାସାନ। ସୁରଙ୍କ ପରେ ଆଉ ଜଣେ ନେତା ମୁହଁ ଖୋଲି କହିଛନ୍ତି ବିଜେଡି ଚାହୁଁଛି ଦୁର୍ବଳ ପିସିସି ସଭାପତି। ବହୁଦିନ ଧରି କଂଗ୍ରେସ ରାଜନୀତିରୁ ଦୂରରେ ଥିବା ନେତାଙ୍କୁ ସଭାପତି କରିବାକୁ ବିଜେଡିର ଲବି କଥା କହି ପୁଣି କମ୍ପନ ସୃଷ୍ଟି କରିଛନ୍ତି ଅଶୋକ ସାମଲ। ଏପଟେ ଦୋଛକିରେ ଥିବା ରାଜ୍ୟ କଂଗ୍ରେସର ସଭାପତି ଆଜି ପୁଣି କହିଛନ୍ତି ଶୀଘ୍ର ପିସିସି ପରିବର୍ତ୍ତନ ହେଉ। କ୍ଷମତା ଆସିନ ବିଜୁ ଜନତା ଦଳ ଚାହୁଁନାହିଁ, ଏଠି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହଉ, ତେଣୁ ସିଏ ତାହାର ତାମିଲ ନବି କି ଲଗେଇ ଦେଇଛି। ଏଠି ଗୋଟେ ୱିକ୍ ପର୍ସନାଲିଟି ଥିବା ଲୋକ, ଓଡ଼ିଶା ପଲିଟିକ୍ସରେ ସମ୍ପୃକ୍ତ ନଥିବା ଲୋକ, କଂଗ୍ରେସ ଦଳ ସାଙ୍ଗରେ ଦୀର୍ଘ ଦିନ ହେଲା ସମ୍ପୃକ୍ତ ନଥିବା ବ୍ୟକ୍ତିକି ଏଠି ସଭାପତି କରିବା ପାଇଁ ତାଙ୍କର ଯୋଜନା ଚାଲିଛି। ସୁରଙ୍କ ସ୍ୱର ସହ ସ୍ୱର ମିଶାଇ ଚର୍ଚ୍ଚାରେ କଂଗ୍ରେସ ନେତା ଅଶୋକ ସାମଲ। ପିସିସି ସଭାପତି କିଏ ହେବ ତା ରିମୋଟ ବିଜେଡି ହାତରେ। ସୁର କହିଥିବା ଏ କଥାରେ ଆଉ ଦୁଇ ପଦ ଯୋଡ଼ି କଂଗ୍ରେସରେ ଚାଲିଥିବା ଗୋଷ୍ଠୀ ବିବାଦ ନିଆଁରେ ଘିଅ ଢାଳିଛନ୍ତି ଅଶୋକ। ପିସିସି ସଭାପତି ପାଇଁ ଯାହାଙ୍କ ନାଁ ଚର୍ଚ୍ଚାରେ ଅଛି ସେ ବିଜେଡି ପ୍ରାୟୋଜିତ ଦୁର୍ବଳ ପ୍ରାର୍ଥୀ ବୋଲି କହି ପରୋକ୍ଷରେ ବିଜେଡି କଂଗ୍ରେସ ସମ୍ପର୍କକୁ ପୁଣି ଥରେ ତାଜା କରିଛନ୍ତି ଅଶୋକ। ଯେଉଁ ବୟାନ ପାଇଁ ସୁରଙ୍କୁ ପିସିସି ସଭାପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବେ ଠିକ୍ ସେହି ବୟାନ ଦେଇଛନ୍ତି ଆଉ ଜଣେ କଂଗ୍ରେସ ନେତା। MLA ହେଇଥିବ, ନିର୍ବାଚିତ ପ୍ରତିନିଧି ହେଇଥିବ, ସେଇଭଳିଆ ଜଣେ ନେତା ଦରକାର ସଭାପତି ହେବା ପାଇଁ, ଏବଂ ସେ ନେତା ହେଲେ କଂଗ୍ରେସ ଦଳଟାକୁ ଚଳେ। ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ସେମାନଙ୍କୁ ଆପଣ ସଭାପତି କଲେ କ'ଣ ହେବ? ଏପଟେ ପିସିସି ପରିବର୍ତ୍ତନ ସହ ଦଳର ସଂଗଠନକୁ ମଜବୁତ ପାଇଁ ରାହୁଲଙ୍କ ସହ କଥା ହେବାକୁ ବିଧାୟକଙ୍କ ସହ ତୁଙ୍ଗ ନେତାଙ୍କୁ ବି ଦିଲ୍ଲୀ ଡାକରା ଆସିଛି। ନରେ ଦିଲ୍ଲୀ ଯିବେ ଓଡ଼ିଶା ନେତା। କଂଗ୍ରେସର ସଭାପତି ଖୋଜା ଅଭିଯାନ ଭିତରେ ତୁରନ୍ତ ପିସିସି ପରିବର୍ତ୍ତନ ହେଉ ବୋଲି କହିଛନ୍ତି ନିରଞ୍ଜନ। ପ୍ରଭାରୀ ଚେର୍ଲା କୁମାରଙ୍କ ଗସ୍ତ ପରେ ବି ନେତାଙ୍କ ବୟାନବାଜି କମେନି କି ଗୋଷ୍ଠୀ କନ୍ଦଳର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ଏହି କନ୍ଦଳ ଓ ଗୋଡ଼ଟଣା ରାଜନୀତି ଭିତରେ କଂଗ୍ରେସର ଭୋଟ ହାର 2004 କ୍ରମାଗତ କମି କମି ଚାଲିଛି। 2004 ଦଳର ଭୋଟ ପ୍ରତିଶତ ଥିଲା 33%। 2019 ଏହା କମି 17 ହେଲା, ଆଉ ଏଥର ପଞ୍ଚାୟତ ନିର୍ବାଚନରେ ଏହା ପୁଣି କମି 13 ପହଞ୍ଚିଛି। କମୁଥିବା ଭୋଟ ହାର ବିଜେଡି ଖାତାକୁ ଯାଉଥିବା ଚର୍ଚ୍ଚା ଭିତରେ ଦଳ 2 ନମ୍ବରରୁ 3 ନମ୍ବରକୁ ଖସିଛି। ଦଳର ସଂଗଠନ ଦୁର୍ବଳ ହୋଇଛି, ହେଲେ ବଢ଼ିଛି ପରସ୍ପରକୁ ଦୋଷ ଦେବାର ଧାରା। କଥା ହେବେ କି ନ ହେବେ, କାଲି ଚେହେରା ଦେଖିବେ କି ସନ୍ଧି ମିଟିଂ କରିବେ କି ଇଣ୍ଡିଭିଜୁଆଲ ମିଟିଂ କରିବେ, ସେ ବିଷୟ ତ ପ୍ରୋଗ୍ରାମରେ ଆସିନି। ଖାଲି ଆସୁଛନ୍ତି 9 ତାରିଖ ଦିନ ଆସନ୍ତୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା ହେବ। PCC ଏଇଟା ଜେନେରାଲ ଆଫେୟାର, ଜଣେ ସଭାପତି ଯିବ,
ଆଉ ଜଣେ କିଏ ସଭାପତି ହବ ସେ ବିଷୟରେ ବିଚାର ଆଲୋଚନା ବିମର୍ଶ ହବ ନା ନାହିଁ? ସିଏ ଭୁଶୁଡ଼ିବା କ'ଣ କରିବେ? ଏ ଯିଏ କହୁଛନ୍ତି ସେ କ'ଣ କରିବେ? କରୁଥିଲେ ଏ ପଞ୍ଚାୟତ କରୁଥିଲେ ଅରବାନ ବର୍ଡର କରୁଥିଲେ 23 ଜଣ ବ୍ୟାକୁଳ ହବା ପାଇଁ ଘରୁ ବାହାରୁଥିଲେ ଟଙ୍କାଟା କାଢ଼ିଥିଲେ କେଉଁ ଭୁବନେଶ୍ୱର କରୁଥିଲେ ଜଟଣୀ ଆମ ହାତରେ ବୁଲୁଥିଲେ। ଦିଲ୍ଲୀ ଗସ୍ତ ପରେ କଂଗ୍ରେସର ମଙ୍ଗୁଆଳ କିଏ ହେବ ତା ତ ସ୍ପଷ୍ଟ ହେବ। ହେଲେ ଦୋଛକରେ ଠିଆ ହୋଇଥିବା କଂଗ୍ରେସର ଗ୍ରାଫ ଉପର ନା ତଳମୁହାଁ ହେବ ତାହା ରାଜ୍ୟର ଭବିଷ୍ୟତ ରାଜନୈତିକ ଚିତ୍ରକୁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଇନ ତା ବାଟରେ ଯାଉଛି କଥା କହୁଥିବା ସରକାର ଏବେ ଅକଳରେ। ଗଣ୍ଡାଗଣ୍ଡା ମନ୍ତ୍ରୀଙ୍କ ବିରୋଧରେ ହତ୍ୟା କେଳେଙ୍କାରୀ ପରି ଅଭିଯୋଗ ଥିବାବେଳେ ଏବେ ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଛି ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ। ଆଉ ମାମଲାକୁ ଚାପି ଦେବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ଏବେ ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, ଆଇନ କେଉଁ ବାଟରେ ଯାଉଛି? ଯୁବତୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିଛି ଖୋଦ ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ। ଝିଅର ହେଲ୍ଥ କଣ୍ଡିସନ ଟିକେ ଠିକ ନାହିଁ, ବହୁତ ଗୁଡ଼େ ଫୋନ ଫାନ ଆସିଲା ଧମକଚମକ ହେଲା ବୋଲି ସେ ଟିକେ ଟେନସନରେ ଅଛି। ହେଲେ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ କିଏ ଦେଇଛି ସୁରକ୍ଷା? କାହା ଛତ୍ରଛାୟା ତଳେ ଖୋଦ ଝରିଗାଁର ବିଧାୟକ ପ୍ରକାଶ ମାଝୀ? ପ୍ରକାଶଙ୍କ ବିରୋଧରେ ଥାନାରେ ଏଫଆଇଆର ହୋଇଥିଲେ ବି ଏତଲା ଦାୟର କରିଛି କି ଖଣ୍ଡଗିରି ଥାନା ପୋଲିସ? ଆଉ ଯଦି ପୋଲିସ ଜଣେ ବିଧାୟକଙ୍କ ବିରୋଧରେ ଏତଲା ଦାୟର କରିଛି, ତେବେ କାହିଁକି ସ୍ପଷ୍ଟ କରୁନାହାନ୍ତି ଖୋଦ ପୋଲିସ କମିଶନର? କାହିଁକି ମାମଲାକୁ ଚାପି ଦେବା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର? ଆଇନ ତା ବାଟରେ ଯିବା କଥା କହୁଥିବା ସରକାର ଆଇନ କେଉଁ ବାଟରେ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏଠି ଯୁବତୀଙ୍କୁ ମାରିଦେଲେ ନ୍ୟାୟ ମିଳୁନି, ଆଉ ଏ ସରକାରଙ୍କ ଠାରୁ ନ୍ୟାୟ ଆଶା କରିବା ବୃଥା। ଯଦି ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ନିଶ୍ଚିତ ଭାବରେ ଇଏ ବିଷୟ ପୁଣି ଆହୁରି ଆଗକୁ ଯିବ। ଆହୁରି ୟା ଉପରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଭାରତୀୟ ଜନତା ପାର୍ଟି ତୀବ୍ର କରିବ, ଯେପର୍ଯ୍ୟନ୍ତ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ନ କରିଛନ୍ତି, ସେତେବେଳେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଝିଅଟାକୁ ମାରିକି ପୋତି ଦେଲେ କିଛି ତ ହେଲା ନାହିଁ, ଆଉ ତୁମେ ଖାଲି ଧମକ ଦେଲେ ସେଇଟା ପଚାରୁଛ କ'ଣ? ତାର ଉତ୍ତର ଦେବି ମୁଁ, ଲୋକ ମର୍ଡ଼ର ହେଉଛନ୍ତି କିଛି ହେଉନି, ଲୋକଙ୍କୁ ଝିଅଙ୍କୁ ମାରିଦେଉଛନ୍ତି କିଛି ହେଉନି, ଇଏ ଖାଲି ଗୋଟେ କ'ଣ ଧମକ ଦେଉଛନ୍ତି ବୋଲି କ'ଣ ହେବ ବୋଲି ତୁମେ ଆଶା କରୁଛ କ'ଣ? ମୁଁ ବୁଝିପାରୁନି କ'ଣ ଦେଖି। ଆଇନ ଅନୁସାରେ ଯାହା ବ୍ୟବସ୍ଥା କରିବା କଥା କରିବେ, ଆଇନ ତ ତାଙ୍କ ହାତରେ, ଶାସନ ତାଙ୍କ ହାତରେ। ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କ ବିରୋଧରେ ଲମ୍ବା ଅଭିଯୋଗ, ହତ୍ୟା ଯୌନ କେଳଙ୍କାରୀ ଭଳି ମାଳମାଳ ଅଭିଯୋଗ। ହେଲେ ଆକ୍ସନ୍ ଶୁନ୍, ଗୋଟିଏରେ ଗୋଟିଏ ଆକ୍ସନ୍ ନେଇ ନିଜ ପିଠି ନିଜେ ଥାପୁଡ଼ାଉଛି ଖୋଦ ଶାସକ ବିଜେଡି, ଆଉ ସମାନ ଡାଏଲଗ୍ ଆଇନ ତା ବାଟରେ ଯାଉଛି। ମହାଙ୍ଗା ଡବଲ ମର୍ଡରରେ ଖୋଦ ବିବାଦରେ ରାଜ୍ୟ ସରକାରଙ୍କ ଆଇନ, ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଆନ୍ଦୋଳନ ହେଲା, ହେଲେ ଆଇନ ତା ବାଟରେ ଗଲା କି? ପରୀ ଅପହରଣ ମାମଲାରେ ଖୋଦ ବିବାଦରେ ରାଜ୍ୟ କୃଷି ଏବଂ ଶିକ୍ଷା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁ, ସମାନ ଢଙ୍ଗରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ, ହେଲେ ଆଇନ ତା ବାଟରେ ଗଲା କି? ମମିତା ମେହର ଅପହରଣ ଏବଂ ହତ୍ୟା ଅଭିଯୋଗରେ ବିବାଦରେ ଖୋଦ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମାସ ମାସ ଧରି ଆନ୍ଦୋଳନ ହେଲା, ହେଲେ ଆଇନ ତା ବାଟରେ ଗଲା କି? ନିଜର ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାରେ ବିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାତି ଅଧିଆ ହେଲା ପୋଷ୍ଟମର୍ଟମ, ହେଲେ ଆଇନ ତା ବାଟରେ ଗଲା କି? ଆଉ ଏବେ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଯୌନ କେଳଙ୍କାରୀ, ଧମକଚମକର ଅଭିଯୋଗ, ଆଉ ଏଠି ଆଇନ ତା ବାଟରେ ଯିବ ତ? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନବୀନ ପଟ୍ଟନାୟକର ସରକାର ତ ମାଆକୁ ସମ୍ମାନ, ଗାଁକୁ କାମ ବୋଲି ଜୁନାରା ଦେଇଥିଲେ, ସେଟା ପୁରା ବିଲକୁଲ ଫେଲର ହେଇଛି। ଏବେ ପ୍ରତ୍ୟେକ ଜାଗାରେ ମାଆମାନେ ହଇରାଣ ହେଉଛନ୍ତି, ହଇରାଣ ହେବା ସତ୍ତ୍ୱେ ମଧ୍ୟ ଏଫଆଇଆର ଦେଲେ ମଧ୍ୟ ଥାନାବାଲା ଗ୍ରହଣ କରୁନାହାନ୍ତି। ଏପରି ଭାବରେ ଓଡ଼ିଶାରେ ଦୁର୍ନୀତି ସବୁ ଚାଲିଛି। ବାବା ହେଉଛି ତାଙ୍କର ଚାକିରିଟାକୁ ଦେଖୁଛନ୍ତି, ତେଣୁ ଉପରୁ କିଛି ପ୍ରେସର ଆସୁଛି, ଯେଉଁ କହିଲେ 5T, ତେଣୁ 5T ପ୍ରେସର କାମ କରୁଛି। ତେଣୁ ବିଧାୟକଙ୍କର ଯେଉଁ ଲମ୍ବା ହାତ ଅଛି,
ता ही प्रभाव हूँ देखा जाए ये हूँ न्याय और व्यवस्था नुहे भारतीय गणतंत्र उपर भयंकर कुठाराघात आमे जो जिनस विरोधी दल सब कही आसलु राज्य में एकतरफा शासन चली प्रशासन ओडार पुलिस विभाग केवल विजु जनता दलर जिते कुकर्मी दुर्नीतिग्रस्त नेता अच्छा एम को प्रोटेक्शन देव काम करुँ विरोधी दलर कंटरोध कर चेष्टा कर दबंग विधायक प्रशांत जगदेव अभियोग पहाड़ उपरे छिड़ा होते प्रशांत ओरफ गणेश जगदेव हेले पुलिस आक्शन शून्य तेरे लोकों उपरे गाड़ी मड़ाई बिवाद को आसवा पर पुलिस गिरफ कर तेरे प्रशांत को खसाइवाई नंबर प्लेट जालियाती ब्लू प्रिंट करनता चाप आगे बीजेडी सरकार मुंड नुआई गोटे आक्शन नहीं बिजु जनता दल आईन ताबाटे जबार जो डिंडीम पिटुची यहाक उठी बड़ प्रश्न कोरापुटु गोपाल पाढ़ी नवरंगपुरु सुमित घंटक भुवनेश्वर रोशन रथ और दिव्यज्योति महांती रिपोर्ट अर्कस न्यूज। ब्रजराजनगर उपनिर्वाचन पर नामांकन दाखल प्रक्रिया आरंभ होते बिजेडी को घारी ब्रजराजनगर चिंता प्रार्थी चयन को नहीं दल में बढ़ला अड़ुआ अलका अनन्या और दीपाली भितर छकापंजा सेभि प्रार्थी चयन नहीं रणनीति प्रस्तुति में बीजेपी और कांग्रेस बीजेडी को ब्रजराजनगर चिंता प्रार्थी चयन बढ़ाला अड़ुआ अलका अनन्या दीपाली भितर छकापंजा समाधान शीर्ष नेतृत्व जोरदार कसरत ब्रजराजनगर उपनिर्वाचन पर प्रकाश पाई विज्ञप्ति आज नामांकन पत्र दाखल प्रक्रिया मात्र यार भितर राज्य में तीन प्रमुख राजनैतिक दलों पर चिंता बढ़ाई प्रार्थी चयन केउ दल क्या प्रार्थी कर मैदान को ओह्लैब ताकू नहीं चली मानस मंथन तेरे सबुठ अधिक अड़ुआ हो शासक बीजेडी दलर दिवंगत विधायक किशोर पत्नी अलका टिकेट पर निजुक हकदार बोली कही आसपटे समाजसेवी अनन्या अनुसय नायकों पर लबी करुंट जड़े पावरफुल मिनिस्टर एसबू भितर मंत्री नवदास झी भी बापा पतिरा को आधार कर टिकेट लबी आगरे अच्छा तेणु दल क्या प्रार्थी करड़ुआ पड़ी ब्रजराजनगर में पड़ुआ बिवाद समाधान लगी दलर शीर्ष नेतृत्व सेठे पहुंची चल कसरत आज बैठक सर्वसम्मति क्रमे गोटे प्रस्ताव पास कराला एवं क्षमता माननीय मुख्यमंत्री अनुरोध करागला से जहाँ को टिकट घोषणा करें आम समस्त मिसी ताकि जितेबू माननीय मुख्यमंत्री जहाँ को टिकट देवे निश्चित भाव से 70,000 उपर विजय लाभ कर नवीन पट्टनायक छाड़ दिखाई एवं समस्ते इच्छा नवीन पट्टनायक ठीक प्रार्थी चयन कर प्रार्थी 4-5 दिन लगे प्रार्थी आम हर 11 तारीख नोमेसन कर सेपटे बीजेपी और कांग्रेस भी प्रार्थी चयन सह रणनीति प्रस्तुत करी खूब शीघ्र ब्रजराजनगर मुहा हेबाकु योजना करिछंती। भारतीय जनता पार्टी कौन सी निर्वाचन को ढिला ढाला भाव निर्वाचन लड़े ना समस्त निर्वाचन को गुरुत्व सहित लड़े ए निर्वाचन को गुरुत्व सहित लड़े आम संसदीय दल रु ना स्थिर होगापर घोषणा करे प्रार्थी हम एपर्त निष्पत्ति गोटे छोटिया कमिटी ता छड़ा जो तीन सभापति अच्छा सुंदरगढ़ झारसुगुड़ा संबलपुर ये जो तीन सभापति की दायित्व दिखाई भितर राज्य मुख्य निर्वाचन अधिकारी ब्रजराजनगर उपनिर्वाचन प्रस्तुतिर समीक्षा करिछन्ति। कोविड कटकणा भितर भोट ग्रहण होउथवारु बूथ संख्या बढ़ेबा को निष्पत्ति नियाजैतबा कहिछन्ति राज्य मुख्य निर्वाचन अधिकारी। कोविड जे प्रोटोकॉल थिला आगु जो इलेक्शन कमिशन द्वारा जारी कराई से प्रोटोकॉल फॉलो हबो किंतु स्टेट गवर्नमेंट एवं हेल्थ डिपार्टमेंट एसआरसी जे मान जे जे समय समय रे निर्देश दौंती सबू निर्देश को पालन करा जीवो इलेक्शन बेड़े। नामांकन पत्र दाखल हाथ में मात्र आउ 7 दिन बाकी तेरे केउ दल केते शीघ्र प्रार्थी ना घोषणा कर प्रचार मैदान को ओहला समस्त नजर झारसुगुड़ सुरेंद्र पारिक भुवनेश्वर स्वप्नांजलि महांति और दिव्यज्योति महांती रिपोर्ट अर्गस। निर्माण अनुकूल आजठार विधिवत भाव रथकड़े रथ निर्माण कार्य आरंभ हो श्रीनहर स्थित रथकड़ चारिपटे धड़ाकना गुड़ा जाए रथ निर्माण कम जारी रही प्राथमिक भाव में तीन रथपी तुम्ब निर्माण कम जारी रही तेज रथजात्रापी आसंता का समस्त विभाग सहित प्रशासन पक्ष प्रथम समन्वय बैठक अनुषित हो रथ खड़ा चलचंचल चलचंचल
ଜଗନ୍ନାଥ ମନ୍ଦିର। ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନର ଜଗନ୍ନାଥ ମନ୍ଦିର ଏବଂ ରଥଖଳାର ଦୃଶ୍ୟ। ପ୍ରାୟ 2 ବର୍ଷର କରୋନା କଟକଣା ପରେ ଅପେକ୍ଷା କରି ରହିଥିବା ଭକ୍ତ ସାମିଲ ହେବେ କି ରଥଯାତ୍ରାରେ? ଏବେଠୁ ରଥଖଳା ଚଳଚଞ୍ଚଳ, ଆଉ ଚଳଚଞ୍ଚଳ ଜଗନ୍ନାଥ ମନ୍ଦିର। ଏ ଦୃଶ୍ୟ ହେଉଛି ପୁରୀ ଜଗନ୍ନାଥ ମନ୍ଦିରର। ଭକ୍ତଙ୍କ ସୁଅ ଛୁଟିଛି ଜଗନ୍ନାଥ ମନ୍ଦିରକୁ, ଜଗା ଦର୍ଶନ ପାଇଁ ଭିଡ଼। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ 3 ରଥର ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥିଲା। ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇଥିଲେ। କରତୀ ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶି କାଠ ଚିରଟ ଆରମ୍ଭ କରିଥିଲେ। ପ୍ରଥମ ଦିନରେ 3 ରଥ ପାଇଁ 3ଟି ତୁମ୍ବ କରାଯାଇଛି। 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ମହାରଣା ଓ କରତୀ ସେବାୟତ। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଆସନ୍ତାକାଲି ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଭକ୍ତଙ୍କୁ ନେଇ ରଥଯାତ୍ରା ହେବ କି ନାହିଁ ସେ ନେଇ ହେବ ନିଷ୍ପତ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝରର। କେନ୍ଦୁଝରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଚନ୍ଦ୍ରଯାତ୍ରା ମହା ଆଡ଼ମ୍ବରରେ ହୋଇଛି। ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ସନ୍ଧ୍ୟାରେ ବଡ଼ଦେଉଳରୁ ବାହାରି ସହର ପରିକ୍ରମା କରିବା ପରେ ଚନ୍ଦନ ପୋଖରୀକୁ ଆସିଥିଲେ। ନୌକାରେ ମହାପ୍ରଭୁଙ୍କୁ ବସାଇ ହୋଇଥିଲା ଚାପଖେଳ। କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଲାଣି। ଦୀର୍ଘ 2 ବର୍ଷ ଧରି ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଏବେ ମନ୍ଦିର ମୁହାଁ। ପୁଣି ଆଗକୁ ଆସୁଛି ରଥଯାତ୍ରା, ଚଳଚଞ୍ଚଳ ଶାବର ଶ୍ରୀକ୍ଷେତ୍ର। ତେବେ ଚଳିତ ବର୍ଷ 3 ରଥ ଗଡ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। 3 ରଥ ଗଡ଼ିବା ନେଇ ଭକ୍ତଙ୍କ ମନରେ ଆବେଗ ଥିବାବେଳେ ପ୍ରଶାସନିକ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଏ ଦୃଶ୍ୟ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଥିବା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥକଳାର। ଚାଲିଛି ଅଖ ଲାଗି ନୀତିକାନ୍ତି। ଘୋଷଯାତ୍ରାର ପ୍ରଥମ ଅନୁକୂଳ ଭାବରେ ମଙ୍ଗଳବାର ରାତିରେ ବାରିପଦା ଜଗନ୍ନାଥ ମନ୍ଦିର ରଥକଳାରେ 3 ରଥର ଚକରେ ଅକ୍ଷ ଲାଗି ରହିଛି। ପରମ୍ପରା ଅନୁସାରେ ଏହି ଦିନଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କଠାରୁ ଆଜ୍ଞାମାଳା ଆସିବା ପରେ ରଥକଳାରେ ପୂଜାର୍ଚ୍ଚନା ପରେ ରଥଚକରେ ହୋଇଥିଲା ଅଖ ଲାଗି। 2 ବର୍ଷ ବ୍ୟବଧାନ ପରେ ଉଦୋଳାରେ ଉତ୍ସାହ ଦେଖାଦେଇଛି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ। ରଥଚକରେ ଅଖ ଲାଗି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି। ନାମ ସଂକୀର୍ତ୍ତନ, ଶଙ୍ଖ ଘଣ୍ଟ ନାଦରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ବହୁ ମହିଳା ଭକ୍ତ ରଥଖଳାରେ ଉପସ୍ଥିତ ଥିଲେ। ନୂଆଦିଲ୍ଲୀ ହଜ୍ଖାସ୍ ଜଗନ୍ନାଥ ମନ୍ଦିର ମଧ୍ୟ ଚଳଚଞ୍ଚଳ। ଏଠାରେ ରଥକାଠ ଅନୁକୂଳ ହୋଇଛି। ପୁରୀ ମନ୍ଦିରର ପରମ୍ପରା ଅନୁସାରେ ଏଠି ସମସ୍ତ କାର୍ଯ୍ୟ ହୋଇଥାଏ। ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିଥିଲା। ଏହାପରେ ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଥିଲା। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ପର୍ବ ପ୍ରତିଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହେଉଛି ବୁଲେଟିନ୍କୁ ରଖିବା। ନମସ୍କାର।